ବିପଦରେ ବାଂଶପାଳ ଗୋନା ଶିକାର ଚୁଆଙ୍ଗ ଜନଜାତି। ଏଠି ବାଟ ହୁଡ଼ିଛି ବିକାଶ ପ୍ଲାନ, ଧରା ପଡ଼ିଛି ସରକାରଙ୍କ ମିଛ ପ୍ରତିବଦ୍ଧତା। ଏଠି ତ ଆଜ୍ଞା ଆମର 85-90 ଘର, 90 ଘରେ ଆଉ ଟୋଟାଲ ପାଣି ଯୋଗାଇ ପାରୁନାହାନ୍ତି। ରୋଗ ତ ଏମିତି ଆଜ୍ଞା ପଡ଼ିଛନ୍ତି ମାନେ ଅସଂଖ୍ୟ, ସେଟା ଆଉ ଗଣିତ କଲେ ଆଜ୍ଞା ସୀମା ନାହିଁ। ଅର୍ଥର ଅଭାବ ନାହିଁ, ହେଲେ ଅଭାବ ଇଚ୍ଛା ଶକ୍ତିର। ଦେଢ଼ ମାସରେ ଆଖି ବୁଜିଲେଣି 12 ଜଣ, 30ରୁ ଅଧିକ ଆକ୍ରାନ୍ତ। ବର୍ଷକ ଭିତରେ ଅଜଣା ରୋଗ ନେଲାଣି 35 ଜୀବନ। ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ, ମୃତ୍ୟୁର କାରଣ ଖୋଜୁଛି ମେଡିକାଲ ଟିମ୍, ଚୁଆଙ୍କ ପାଇଁ କାଳ ସାଜିଛି ଜଣ୍ଡିସ। ସୌରଚାଳିତ ପାଣି ଟାଙ୍କିରୁ ପୋକ ବାହାରିବା ପରେ ଦୂଷିତ ଚୁଆ ପାଣି ହିଁ ଭରସା। ଆଗରୁ ପିଉଛନ୍ତି ଆଜ୍ଞା, କ'ଣ କରିବେ ପାଣି ନେଇ? ରୋଷେଇ କରିବୁ, ପିଇବୁ। କେତେ ଦିନ ହେଲା ନେଉଛନ୍ତି? ହେଲାନି ଆଜ୍ଞା, ବହୁତ ବର୍ଷ। 7 ବର୍ଷ ତଳେ ତିଆରି 2ଟି ପାଣି ଟାଙ୍କିରୁ ଗୋଟିଏ ଅଚଳ, ଅନ୍ୟଟିରେ ପୋକ ସାଲୁବାଲୁ। ଗାଁରେ 80 ପରିବାର ପାଇଁ 2ଟି ପାଣି ଟାଙ୍କି ବସିଛି, ତା ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି, ଆଉ ଗୋଟିଏ ପାଣି ଟାଙ୍କି ଚାଲୁଛି, କିନ୍ତୁ ସେ ପାଣି ଟାଙ୍କିରେ ବଡ଼ ବଡ଼ ଆଙ୍ଗୁଠି ସଦୃଶ ପୋକ ବାହାରୁଥିବାର ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି, ଯାହା ପିଇବା ଯୋଗ୍ୟ ନୁହଁ। ବାଧ୍ୟ ହୋଇ ଏହି ଜୁଆଙ୍ଗ ପରିବାରମାନେ ଚୁଆ ପାଣିକୁ ବ୍ୟବହାର କରୁଛନ୍ତି। କେବଳ ଦିନେ କି 2 ଦିନ ନୁହଁ, ବର୍ଷ ବର୍ଷ ଧରି ସେମାନେ ଏହି ଜୁଆଙ୍ଗ ପରିବାରମାନେ ଚୁଆ ପାଣି ବ୍ୟବହାର କରି ବିଭିନ୍ନ ସମୟରେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଯେହେତୁ ସିନ୍ଟାକ୍ସ ଖାଉଛୁ, ସେ ସିନ୍ଟାକ୍ସ ଆସିଲେ ବି ସେ ଆମର ଯେଉଁ ଇଏରେ ଟିଏଲରୁ ଉଦାହରଣ ହେଉଛି, ସେ ଡାଇରେକ୍ଟ ଟ୍ୟାପ୍ରେ ଆସୁଛୁ, ଟ୍ୟାପ୍ରେ ଆଜ୍ଞା ପୋକ ବାହାରି ଯାଉଛନ୍ତି। ଗାଁରୁ କିଛି ଦୂରରେ ପାହାଡ଼ ତଳର ଏ ଚୁଆ ପାଣି ମେଣ୍ଟାଉଛି ଜୁଆଙ୍ଗଙ୍କ ଶୋଷ। ଶୋଷ ତ ମେଣ୍ଟୁଛି, ହେଲେ ଏ କାଳ ହୋଇଛି ଜୀବନ ନେଉଛି। ମେଡିକାଲ ଟିମ୍ ଏ ଦୂଷିତ ପାଣିର ନମୁନା ନେଇଛି, ହେଲେ କ'ଣ ପାଇଁ 1.5 ମାସରେ 12 ଜୀବନ ଗଲାଣି ତାର କାରଣ କହିପାରୁନାହାନ୍ତି ଟିମ୍। 10 ଜଣ 11 ଜଣ ମଲା ପରେ 1.5 ମାସ ଆସିକି ମାସେ 1.5 ମାସ ହେଇଗଲା, କିନ୍ତୁ ଆଜିକାଲି ଇନକ୍ୱାରି କରିବା ପାଇଁ କେହି ଆସିନାହାନ୍ତି ଆଜ୍ଞା। କେହି ଆକ୍ସେପ୍ଟ କରୁନାହାନ୍ତି ଯେ କେମିତି କ'ଣ କରାଯିବ, ଆଉ କିଏ କ'ଣ ହେଲା କି ଅନ୍ୟ କେମିତି ଆ କହିବାକୁ କେହି ଆସିନାହାନ୍ତି ଆଜ୍ଞା। ଆପଣ ତ ଜାଣିଛନ୍ତି ଆମର ଘର ପରିସ୍ଥିତି। ରୋଗରେ ପଡ଼ି ବାପା ମା ଚାଲିଯିବା ପରେ ଅନାଥ 4 ଝିଅ, ରାହା ଧରି କାନ୍ଦୁଥିବା 1.5 ବର୍ଷ ଛୋଟ ଝିଅକୁ ବୋଧ ଦେଉଛି 12 ବର୍ଷର ଝିଅ। ଏ ପରିବାରର ଆଜି 4 ଜଣ ପିଲା ସେମାନେ ତାଙ୍କର ବାପା ମାଆକୁ ହରାଇ ଆଜି ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ଜଣେ 1.5 ବର୍ଷର ପିଲା ଅଛି, ଆଉ ଜଣେ 12 ବର୍ଷର ପିଲା ଅଛି, ଏବଂ ଏହିଭଳି ଯେଉଁ ପିଲାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଯେ ବାପା ମାଆଙ୍କୁ ହରାଇ କେମିତିକା ସେମାନେ ଜୀବନ ଅତିବାହିତ କରିବେ ଏହି ଚାଳ ଛପର ଘରେ। ଚୁଆଙ୍ଗ ଜନଜାତି ରହୁଥିବା ଏହି ଗାଁର ପ୍ରତି ପରିବାରରୁ କେହି ନା କେହି ପଡ଼ିଛନ୍ତି ରୋଗରେ, କାହାକୁ ଟିବି ତ କାହାକୁ ଜଣ୍ଡିସ, ପୁଣି କିଏ ଜ୍ୱର ନହେଲେ ଛାଡ଼ା ବାନ୍ତି। ଅର୍ଥ ଅଭାବରୁ ସମସ୍ତେ ଯାଇପାରୁନାହାନ୍ତି ମେଡିକାଲ। ଗାଁରୁ 5 କିଲୋମିଟର ଦୂର ପାରିକାରେ ଥିବା ମେଡିକାଲରେ ଅଧିକାଂଶ ସମୟରେ ତାଲା, ଗାଁ ଭାଁ ଡାକ୍ତର ଆସନ୍ତି। ତେବେ ଗାଁ ଲୋକଙ୍କ ରୋଗ ବିଷୟରେ ଡାକ୍ତରଙ୍କ ପ୍ରତିକ୍ରିୟା ନେବାକୁ ଆମ ଟିମ୍ ପହଞ୍ଚିଲା ବେଳକୁ ହସ୍ପିଟାଲରେ ତାଲା ଝୁଲୁଥିଲା। ଆଦିମ ଜନଜାତି ଜୁଆଙ୍ଗ ବିକାଶ ପାଇଁ କାମ କରୁଛି ଜୁଆଙ୍ଗ ଡେଭଲପମେଣ୍ଟ ଅଥରିଟି, ଡିଏମ୍ଏଫ୍ରେ ବି କେନ୍ଦୁଝରରେ ଖର୍ଚ୍ଚ ହେଉଛି 100 କୋଟି। ହେଲେ ଜୁଆଙ୍ଗଙ୍କ ବିକାଶ ତ ଦୂର କଥା, ଏମାନଙ୍କ ପାଖରେ ଶୁଦ୍ଧ ପିଇବା ପାଣି ଟୋପେ ବି ପହଞ୍ଚାଇ ପାରିନାହାନ୍ତି ସରକାର। ଗାଁ ଲୋକଙ୍କୁ କହିବା କଥା, ବିଭିନ୍ନ ରୋଗରେ ପଡ଼ି ବର୍ଷକ ଭିତରେ ଗଲାଣି 35 ଜଣଙ୍କ ଜୀବନ। ତେବେ ପ୍ରଶ୍ନ, ଗରିବ ଆଦିବାସୀଙ୍କ ବିକାଶ ନାଁରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ସେ ଜୁଆଙ୍ଗ ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ ପାଣିର ସୁବିଧା କରାଯାଉନାହିଁ, ତାଙ୍କର ରହିବା ପାଇଁ ବାସଭବନ ଦିଆଯାଉଛି ସରକାରଙ୍କ ସ୍ତରରୁ, ତାହା ମଧ୍ୟ ଦେଇପାରିଲେ ନାହିଁ, ତାହା ମଧ୍ୟ ଆଜି ଲୋକମାନେ ବଞ୍ଚିତ ରହିଛନ୍ତି। ସ୍ୱାସ୍ଥ୍ୟ ସେବା କହିବାକୁ ତ ଆହୁରି ଦୂର ହୋଇଯାଉଛି, ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ଆସିକି ପହଞ୍ଚୁଥିଲେ ମଧ୍ୟ ସେମାନେ ସେଠି ଉପଭୋକ୍ତା ହୋଇପାରୁନାହାନ୍ତି, ଯାହାଫଳରେ ବିଭିନ୍ନ ଅଜଣା ରୋଗରେ ସେମାନେ ପୀଡ଼ିତ ହୋଇକି ମୃତ୍ୟୁବରଣ କରୁଛନ୍ତି। ଡିଏମ୍ଏଫ୍ରେ ଏଥର କେନ୍ଦୁଝରରୁ ସଂଗ୍ରହ ହୋଇଛି 8,000 କୋଟି। ଜୁଆଙ୍ଗ ବିକାଶ ପାଇଁ ସରକାର ଏଠି କୋଟି କୋଟି ଖର୍ଚ୍ଚ କରିଛନ୍ତି ବୋଲି ପ୍ରଚାର କରୁଛନ୍ତି, ହେଲେ ବାସ୍ତବତା ଆପଣଙ୍କ ସାମ୍ନାରେ। 23 ବର୍ଷର ସ୍ଥିର ସରକାର,
या भितरे अनेक योजना होउछि। ए आदिवासी जुआंग जनजाति परिवार को पाई कोटि कोटि टंका खर्च होउछि एवं एथि पाई मध्य डीएमएफ फंड रु लक्षाधिक टंका खर्च होउछि मानक पाई, किंतु वास्तविक ये जुआंग साहिरे सामान्य पानी टोपे मध्य पाई पारु नाहंती। केन्दुझर कैमरा पर्सन सत्यवान पात्र एवं तापस को सह संजय महाली को रिपोर्ट अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।